ଝାରସୁଗୁଡ଼ା ଜିଲ୍ଲାରେ କରଣୀ ସେନା ପକ୍ଷରୁ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ତେବେ କରଣୀ ସେନା ପକ୍ଷରୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ବିଭିନ୍ନ ସମସ୍ୟା ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ତେବେ ଆଜି ଏହି କାର୍ଯ୍ୟକର୍ତ୍ତା ଚୟନ ସମାରୋହରେ ଝାରସୁଗୁଡ଼ା ଜିଲ୍ଲାର ବଜରଙ୍ଗ ଦଳର କର୍ମୀ ମୁନା ସିଂଙ୍କୁ ପ୍ରଦେଶ ମହାମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ମୁନା ସିଂଙ୍କୁ ପ୍ରଦେଶ ମହାମନ୍ତ୍ରୀ ଦାୟିତ୍ୱ ମିଳିଥିବାରୁ ସେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି। ତେବେ ଏହି ଦାୟିତ୍ୱ ଗ୍ରହଣ ଅବସରରେ ପ୍ରେମ ପ୍ରକାଶ ସିଂ, ପଙ୍କଜ ସିଂ ଉପସ୍ଥିତ ରହିଥିଲେ। କର୍ଣ୍ଣୀ ସେନା ପକ୍ଷରୁ ଆଗକୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଏବଂ କର୍ଣ୍ଣୀ ସେନା ପାଇଁ ଆଗକୁ କିଭଳି ସଦସ୍ୟ ଯୋଡ଼ା ହେବ ଏବଂ ଯେଉଁଠି ଅନ୍ୟାୟ କାର୍ଯ୍ୟ ହେବ ସେଠି କରି ସେନା ସ୍ୱର ଉତ୍ତୋଳନ କରିବ ବୋଲି କର୍ଣ୍ଣୀ ସେନାର ନବନିଯୁକ୍ତ ପ୍ରଦେଶ ମହାମନ୍ତ୍ରୀ ମୁନା ସିଂ ସୂଚନା ଦେଇଛନ୍ତି। ତେବେ ସତ୍ୟନ୍ ସିଂ, ପ୍ରବୀଣ ସସ୍ତା ଶ୍ରୀବାସ୍ତବ, ରାକେଶ ସିଂ, ଅମେନ୍ଦ୍ର ସିଂ, ଦୀପକ ସିଂ, ନିରଜ ସିଂ, ଅରବିନ୍ଦ ପାଠକ, ଅମରେନ୍ଦ୍ର ରୟ, ପ୍ରମୋଦ ସେନାପତି ଏବଂ ମହିଳା ଅଧ୍ୟକ୍ଷ କବିତା ସିଂ, ଜିଲ୍ଲା ଅଧ୍ୟକ୍ଷ ପିଣ୍ଟୁ ସିଂ, ମାନସୀ ପଣ୍ଡା ପ୍ରମୁଖ ନବନିଯୁକ୍ତ ମୋନା ସିଂଙ୍କୁ ଅଭିନନ୍ଦନ ସହ ଶୁଭକାମନା ଜଣାଇଥିଲେ। ଝାରସୁଗୁଡ଼ାରୁ ରଞ୍ଜିତଙ୍କ ରିପୋର୍ଟ, ଗୁଗଲ୍ ନ୍ୟୁଜ୍।